नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमानको स्वागत करुछि भाग्य भविष्य लाइफ को। दर्शक बंधु आपमानको प्रश्न आपमानको समस्या उपरे आमर कार्यक्रम भाग्य भविष्य आपमानको जे प्रश्न रहुछि समस्या रहुछि तले स्क्रीन ने फ्लाश होतबा नंबर रे आपण हमको कॉल करंतु। कॉल करिया बेले आपण आपनकर सठिक जन्म तारीख, जन्म समय एवं जन्मस्थान कहतु। दर्शक बंधु जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत आलोचना करवाहिक दाम्पत्य सुख आपं जतक जुग अच्छे केमती मिल पार आपको मेरेज के मेरेज में कहीं अहेतुक विलंब हो जाए कहीं बहुत समय देखा जाए कि ना कि समस्या आसी जाए मेरेज को लेकिन मेरेज होगापी कि ना कि विलंब हो जाए मेरेज पर कि इश्यू आसी जाए जोपाई कि मतांतर मनातर मध्य सृष्टि होती स्वामी स्त्री मध्य बहुत समय डिस्टर्बेंस क्रिएट होपन लव मैरेज करेंगे कि आरेंज मैरेज करेंगे आप जातक में कौन जुग अच्छी ये सब जिनस को देखुं आपको जातक में कौन विशेष जुग अच्छी मैरेज पर से देखुं आप लग्न सेकेंड हाउस फोर्थ हाउस सेभेन्थ हाउस एट्थ हाउस एवं ट्वेल्थ हाउस कौन ग्रह मान प्रभाव रोचे केमती रपभाव केमती मिल पार आपको लाइफ पार्टनर मैरेज परे मानसिक स्थिति मेंटल कंडीशन केते पॉजिटिव मिल पार आपको केते पॉजिटिव रही फोर्थ हाउस को मध्य विशेष कर देखु कौन जो अच्छे आपं जतक जड़े कल जोड़ भद्रकृता सहित कथ हाँ हेलो हेलो आगे कहतु क्या जानवे मो भाई से नुआ घर करियो से कोन जन्मस्थान भद्रक कौन जाने चाहती आप नुआ घर करने को नुआ घर करें कि ना भल कि खराब कौन देख अच्छा अच्छा ठीक अच्छे आज्ञा जहाँ भी चाहती आप घर करने समय चाहते लग्न रोचे आप मकर लग्न जेहेतु लग्न आपको प्रत्येक कार्य रेजल्ट केमती मिले केमती परिश्रम करते डेडिकेसन रखुंट आप लाइफ प्रति आपंकर फ्यूचर प्रति से लग्न को देखा जाए लग्नाधिपति शनि जेहेतु इलेवेन्थ हाउस पोजिशन हो लग्न पूर्ण दृष्टि रोचे से प्रत्येक कार्य आपको विलंब रोचे जहाँ भी कम कर विलंब आपको संपन्न होग्न शुक्रर प्रभाव रोचे घर करें घर करार जग बहुत भल अच्छे कहीं आप जतक फोर्थ हाउस कन्स्ट्रक्शन हाउस फोर्थ हाउस मंगल भूमिपुत्र मंगल जेहेतु फोर्थ हाउस मेष राशि पोजिशन हो बहुत स्ट्रंग अच्छे आप फोर्थ हाउस कंस्ट्रक्शन हाउस किंतु वर्तमान समय मध्य चली शनि मंगल राहु आग को बहुत भल समय घर करार जग आप आसी जा 29 मई 2022 परे बहुत भल समय आपंपी घर करने बहुत भल घर करें जहाँ भी स्वप्न अच्छे आप हिसाब से घर करेंगे आपड़ किंतु किसी ना कि विलंब रोचे समय कहीं शनि प्रभाव रोचे लग्न से प्रत्येक दिन शनि बीज मंत्र आप जप करूँ ओं खांग खिंग खुंस शनिश्वर नाम को प्रत्येक दिन सका सन्ध्या 27 थर जप करूँ एवं प्रत्येक शनिवार दिन शिवलिंग में कंचा क्षीर चढ़ातु आपं नामकोत्र सतीष्ट दुब सर्व बाधा विनिर्मुक्त धनधान्य सुतान्वित मनुष्य मत प्रसाद हीन भविष्य दिन संशय ए मंत्र सतैष्ट दुब आप नामगत चढ़ातु जहाँ भी स्ट्रगल करूँ जहाँ भी विलंब हो बहुत शीघ्र सक्सेस हे बहुत भल ग्रोथ मिल पार आपको अनेक प्रतिकार करूँ राइट हैंड मिडिल फिंगर व्हाइट सफायर पिंधु आपं फ्यूचर पर आपं ग्रोथ पर बहुत पॉजिटिव रोज आउ जड़े कलर जोड़ सहित कथ हाँ हेलो हेलो आज्ञा कहतु क्या विषय जानवे हाँ मो पु बाहर जानवर था कहतु पुओ जन्म तारीख आउ थ समय कौन तो? ठीक ठीक अच्छा सकाल आठटा जन्मस्थान कौन तो?
इंदौर हाँ कौन जाने चाहती पुओं विषय आप ठीक चिंता करुंतर लग्न रही बिछा लग्न टेक्निकल लग्न जेहेतु लग्नाधिपति मंगल एग्रेसन काराग्रह मंगल जेहेतु एट हाउस पोषण नौ मांगलिक एट हाउस मंगल पोजिशन नौ शनि आप थर्ड हाउस पोजिशन नौ शनि चंद्र कंजक्शन नौ आप राशि रोचे मकर राशि धनिष्ठा नक्षत्र मकर राशि मकर राशि लॉर्ड शनि जेहेतु चंद्र सहित कंजक्शन कर प्रत्येक समय मानसिक स्थिति आप खराब रोच मन भितर अधिका हरिनेस आसी जाऊँ अधिका शीघ्रता आसी जाऊँगी अन्य को सहजे विश्वास कर बहुत समय निजर सिक्रेट किसी लिक कर एवं प्रत्येक समय लॉस रो मध्य शिकार होचंती आपनो मेंटल स्ट्रेस मध्य आपनकर बड़ी बड़ी जाउची प्रॉपर्ली फोकस करी पर नांती आपन आपनकर लाइफ रे प्रत्येक क्षेत्र रे जॉब कुने की फ्यूचर कुने की डिसीजन कुने की आपन स्ट्रगल करचंती वर्तमान समय स्ट्रगल अछि आपनकर किंतु मैरिज पई विशेष करी आपन प्रश्न रखुचंती 7th हाउस देखिबा 7th हाउस लॉर्ड शुक्र जेतु लग्न रे पोजीशन होची एवं राहु सहित क्लोज कंजक्शन अछि शुक्र से देखु विशेषकर घर पिता माता कथा आपड़ बहुत करूँ कहीं शुक्र राहुल कंजक्शन लव मैरिज पर इंडिकेट कैदी आप लव मैरिज कर लाइफ डिस्टर्बेंस होवार अधिक संभावना रखी वर्तमान समय नेगेटिव अच्छे कि आगे बहुत बड़ा समय आपंकर मैरिज पर मैरिज हो पार आपण 2023 मार्च पर 25 मार्च 2023 पर घर टू उत्तर पूर्व दिखकर आप मैरिज हम मैरिज पार्टनर बहुत भल मिल पारे आपको किंतु जेहेतु 7th हाउस उपरे पाप ग्रहंकर अधिका प्रभाव रहुची सेतपई वर्तमान समय रे गोटे चंडी पूजा आपण करंतु चंडी पूजा रे विशेष करी पत्नी मनोरमाम देही मनोवृत्ता अनुसारिणी तारिणीम दुर्ग संसारम सागर शिवकुलोद्भवाम ए मंत्र को संपूर्ण संपुट करंतु सप्तशती चंडी रे बहुत शीघ्र मैरिज हम बहुत भल मैरिज पार्टनर पाइपारे आप मैरिज पर अन्य एक प्रतिकार करूँ राइट हैंड और मिडिल फिंगर में व्हाइट जिरकन पिंधतु एवं मानसिक अस्थिरता प्रत्येक समय लागिक रोजी आप डिसीजन नहीं पारना अधिका शीघ्र तो आसी जाऊँगी से राइट हैंड और लिटिल फिंगर एक ब्लू मून पिंधतु आपंकर मेंटली कंडीशन आपंकर डिसीजन बहुत पॉजिटिव रहा ब्लैक कलर को टोटाली अवॉइड करूँ येलो कलर ग्रीन कलर सिल्वर कलर एवं ब्लू कलर को अधिक यूज करूँ बहुत भल फ्यूचर अच्छी बहुत भल सक्सेस मिल पार आपण को आउ जड़े कलर जोड़ सहित कथा हेलो हेलो आज्ञा कौन तो क्या विषय जानवे पुअर शुभम राउत अच्छा कौन जानवे क्या विषय जानवे आप कौन तो पुओं जन्म तारीख तार पुअर भविष्य विषय पठापढ़ा नहीं तार आज्ञा प्रथम जन्म तारीख कौन तो आप जन्म तारीख 15/10/2010 ठीक कौन तो 15 November 2010 समय कौन तो 3:48 मिनट दिन की राति दिन अपराह्न आज्ञा 3टा केते कहले 3:48 मिनट जन्म स्थान कोन तो संबलपुर कौन जाने चाहचंती आपण पों को विषय रे पुअर भविष्य विषय रे तार पाठ पढा नेकि दारो कौन पढुची पिला वर्तमान ए पाठ पढुची 6 क्लास पढुचे रे अच्छा अच्छा ठीक अच्छे आज्ञा आप भविष्य पर चिंता करूँ पिलार फ्यूचर केमती रहिबो अधिका इच्छा रोचे आप जानवाप लग्न रोचे आप मेष लग्न जेहेतु टेक्निकल लग्न रोचे अग्नितत्व लग्न लग्नाधिपति मंगल 8th हाउस बुध सहित कंजक्शन करुच्ची बुध मध्य आप जेहेतु विचार राशि पोषण नौ टेक्निकल सेक्टर को जीवाई जातक बहुत भल जुग अच्छी आप राशि रोचे जेहेतु कुंभ राशि शतभिषा नक्षत्र कुंभ राशि 24/11 जेहेतु कुंभ राशि लॉर्ड शनि आप घरस्कोप 6th हाउस पोजिशन नौ प्रत्येक समय पिला को हेल्थ इश्यू लागिक रोचे थंडा रिलेटेड समस्या प्रत्येक समय पिला को लागिक रोचे पेट रिलेटेड प्रॉब्लम मध्य पिला को अधिक रोचे कनसेंट्रेसन अभाव रखुच्छे पढ़ापढ़ी प्रॉपर्ली करि पारु नै किंतु जहाँ भी पढ़ुची बहुत शीघ्र कैच करुच्छे बहुत बड़ा ग्राफिंग पावर अच्छी पिला भितर किंतु वर्तमान समय अस्थिरता अधिक रोचे
ଆଗକୁ ବହୁତ ଭଲ ସମୟ ଆସୁଛି। ଏଜୁକେସନ୍ ଉତ୍ତରୋତ୍ତର ଉନ୍ନତି ପିଲା କରିପାରିବ। 2023 ଜାନୁଆରୀ ପରେ ପରେ 26 January 2023 ପରେ ପରେ ବହୁତ ଭଲ ସମୟ ଅଛି ଆପଣଙ୍କ ପାଇଁ। ଏଜୁକେସନ୍ ଉତ୍ତରୋତ୍ତର ଉନ୍ନତି ପିଲା କରିପାରିବ। ବିଶେଷ କରି ଦେଖନ୍ତୁ ଟେକ୍ନିକାଲ ସେକ୍ଟର ପାଇଁ, ଇଞ୍ଜିନିୟରିଂ ସେକ୍ଟର ପାଇଁ ପିଲାର ଫ୍ୟୁଚର ବହୁତ ଭଲ ରହିବ। ପଢ଼ାପଢ଼ି ଯଦି ଫ୍ୟୁଚରରେ କରୁଛି, ବହୁତ ଶୀଘ୍ର ସର୍ଭିସ୍ ପାଇପାରିବ। ସର୍ଭିସ୍ ପାଇଁ ଫ୍ୟୁଚର ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ। ଯାହା ବି ଷ୍ଟ୍ରଗଲ୍ କରୁଛି ମାନସିକ ସ୍ଥିତି ପାଇଁ, ଯାହା ବି ଷ୍ଟ୍ରଗଲ୍ କରୁଛି ହେଲ୍ଥ କଣ୍ଡିସନ୍ ପାଇଁ, ବହୁତ ଭଲ ହେଲ୍ଥ ରହିବ, ବହୁତ ଭଲ କନ୍ସେଣ୍ଟ୍ରେସନ୍ ମଧ୍ୟ ପାଇପାରିବ ପିଲା। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ। ରେଡ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ପିଲାକୁ। ଆଉ ଜଣେ କଲର୍ ଜଣେ ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ଶୁଣିପାରୁଛି, କୁହନ୍ତୁ କାହା ବିଷୟରେ ଜାଣିବେ ଆପଣ? କଣ ଜାଣିବେ, କାହା ବିଷୟରେ ଜାଣିବେ କୁହନ୍ତୁ ପ୍ରଥମେ। ହ୍ୟାଲୋ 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 କୁହନ୍ତୁ ଆଜ୍ଞା, ଜନ୍ମ ତାରିଖ କୁହନ୍ତୁ, କାହା ବିଷୟରେ ଜାଣିବେ ଆପଣ? ତାରିଖ କୁହନ୍ତୁ ଆଜ୍ଞା। ଠିକ୍ ଅଛି ଆଜ୍ଞା, ଆପଣ ବହୁତ କନଫ୍ୟୁଜ୍ ଅଛନ୍ତି, ଆମକୁ କନଫର୍ମ କରିକି କଲ୍ କରନ୍ତୁ, ଧନ୍ୟବାଦ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ବୈବାହିକ ଦାମ୍ପତ୍ୟ ସୁଖକୁ ନେଇକି, ବିଶେଷ କରି କାହିଁକିନା ବହୁତ ସମୟରେ ଦେଖାଯାଉଛି ସମସ୍ୟା ଭିତରେ ଆପଣ ଗତି କରୁଛନ୍ତି। ଯାହା ବି ମ୍ୟାରେଜ୍ କରୁଛନ୍ତି, ମ୍ୟାରେଜ୍ ପରେ ଅଧିକା ସମସ୍ୟା ଆସିଯାଉଛି ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣାର ଅଭାବ ରହୁଛି, ପ୍ରତ୍ୟେକ ସମୟରେ କିଛି ନା କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି। ସାମାନ୍ୟ କଥାକୁ ନେଇକି ବଡ଼ ଧରଣର କିଛି ନା କିଛି ମନମୋଟାବ ଲାଗିକି ରହୁଛି, ଅଧିକା ଅସ୍ଥିରତା କ୍ରିଏଟ୍ ହେଉଛି ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ। ସେଥିପାଇଁ ଦେଖନ୍ତୁ କ'ଣ ଯୋଗ ଅଛି ଆପଣ ଜାତକରେ, ବିଶେଷ କରି ଯେତେବେଳେ ମ୍ୟାରେଜ୍ କରୁଛନ୍ତି, କାହିଁକିନା ମ୍ୟାରେଜ୍ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଜିନିଷ ଲାଇଫ୍ରେ। ମ୍ୟାରେଜ୍ ପାଇଁ ଯଦି ଆପଣ ଶୀଘ୍ରତା କରୁଛନ୍ତି, ମ୍ୟାଚିଂ କରୁଛନ୍ତି, ମ୍ୟାଚିଂ ପରେ ଯଦି ଅଧିକା ପଏଣ୍ଟ ଆସିଯାଉଛି, ଅଷ୍ଟମେଳାପ କରୁଛନ୍ତି, ଅଷ୍ଟମେଳାପକରେ ଯଦି ଅଧିକା ପଏଣ୍ଟ ଆସୁଛି, ଆପଣ କନଫର୍ମ ହୋଇଯାଉଛନ୍ତି। ଯଦି ଆପଣ ମ୍ୟାରେଜ୍ କରୁଛନ୍ତି ଇଣ୍ଡିଭିଜୁଆଲ୍ଙ୍କ ସହିତ, ତାହେଲେ ମ୍ୟାରେଜ୍ ଲାଇଫ୍ ବହୁତ ଭଲ କଟିପାରିବ। କିନ୍ତୁ ବହୁତ ସମୟରେ ଦେଖାଯାଉଛି ବହୁତ ଭଲ ପଏଣ୍ଟ ଆସିଗଲା ପରେ ମଧ୍ୟ ମ୍ୟାରେଜ୍ ଲାଇଫ୍ରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୋଇଯାଉଛି, ଡିଭୋର୍ସ ମଧ୍ୟ ହୋଇଯାଉଛି। ସେଥିପାଇଁ ଦେଖନ୍ତୁ ଆପଣଙ୍କ ଜାତକରେ କ'ଣ ଯୋଗ ଅଛି, କାହିଁକିନା ଆପଣଙ୍କର ସ୍ୱଭାବ କେମିତି ରହୁଛି, ଆପଣଙ୍କର ଚରିତ୍ର କେମିତି ରହୁଛି, କେମିତି ବ୍ୟକ୍ତିବିଶେଷ ଆପଣ, କେମିତି କଥାବାର୍ତ୍ତା କରିପାରନ୍ତି, କେମିତି କଥାବାର୍ତ୍ତା ମାଧ୍ୟମରେ ଆପଣ ସମ୍ପର୍କ ଗଢ଼ିପାରନ୍ତି ଏବଂ ସମ୍ପର୍କ ଭାଙ୍ଗିପାରନ୍ତି ଆପଣ, ଏସବୁ ଜିନିଷକୁ ଦେଖିବା ଦରକାର। କାହିଁକିନା ଯେତେବେଳେ ଆପଣ ମ୍ୟାରେଜ୍ କରୁଛନ୍ତି, ଆପଣଙ୍କର ପୁଅ କିମ୍ବା ଝିଅଙ୍କର ଦେଖନ୍ତୁ ପିଲା କେମିତି ରହିବ, ପିଲାର ସ୍ୱଭାବ କେମିତି ରହିବ, ଫ୍ୟୁଚର୍ରେ ପିଲା ସହିତ କେମିତି ବାଲାନ୍ସ କରିପାରିବ, ଆପଣଙ୍କର ପିଲାର ଯାହା ବି ସ୍ୱଭାବ ରହୁଛି, ମ୍ୟାରେଜ୍ ପାର୍ଟନର୍ଙ୍କ ସ୍ୱଭାବ କେମିତି ରହିବ, କେତେ ବାଲାନ୍ସ ହୋଇପାରିବ, ମ୍ୟାରେଜ୍ ଲାଇଫ୍ର କେତେ ଲଙ୍ଗଜିଭିଟି ରହିପାରିବ, ଏସବୁ ଜିନିଷକୁ ଦେଖିବା ପାଇଁ ବିଶେଷ ଭାବରେ ଜାତକ ଉପରେ ଫୋକସ୍ କରିବା ଦରକାର। ଆଉ ଜଣେ କଲର୍ ଜଣେ ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ସମୟ କୁହନ୍ତୁ, ରାତି ଜନ୍ମସ୍ଥାନ କୁହନ୍ତୁ। କୋଲକାତା। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ପୁଅଙ୍କ ବିଷୟରେ? ଆଚ୍ଛା, ପରମାନେଣ୍ଟ ଯାଇପାରିବ ଆଉ ତାହେଲେ ତାର ବାହାଘର କେମିତି ଭଲ ଜୀବନ ଦେଇ। ଆଚ୍ଛା, ଫରେନ୍ ପାଇଁ ଆପଣ ଜାଣିବାକୁ ଚାହୁଁଛନ୍ତି ପିଲାର ଫ୍ୟୁଚର? ଠିକ ଅଛି ଆଜ୍ଞା, ଆପଣଙ୍କ ମନ ଭିତରେ ଅଧିକା ଦ୍ୱନ୍ଦ୍ୱ ଆସୁଛି, ଜାଣିବା ପାଇଁ ମଧ୍ୟ ଚାହୁଁଛନ୍ତି ପିଲାର ଫ୍ୟୁଚର କେମିତି ରହିବ।
ସର୍ଭିସ୍କୁ ନେଇକି ଆପଣ ଚିନ୍ତା କରୁଛନ୍ତି, ମ୍ୟାରେଜ୍କୁ ନେଇକି ମଧ୍ୟ ଚିନ୍ତା ଆସିଯାଉଛି ଆପଣଙ୍କର ମନ ଭିତରେ। ଲଗ୍ନ ରହୁଛି ଆପଣଙ୍କର ମିଥୁନ ଲଗ୍ନ, ବାୟୁତତ୍ତ୍ୱ ଲଗ୍ନ ପିଲାର, ଯେହେତୁ ବାୟୁତତ୍ତ୍ୱ ଲଗ୍ନ ରହୁଛି ଲଗ୍ନାଧିପତି ବୁଧ ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି। ଏବଂ ରାଶି ରହୁଛି ଆପଣଙ୍କର କୁମ୍ଭ ରାଶି, ଶତଭିଷା ନକ୍ଷତ୍ର କୁମ୍ଭ ରାଶି 24/11। ଯେହେତୁ କୁମ୍ଭ ରାଶିର ଲର୍ଡ଼ ଶନି ଆପଣଙ୍କ ଘରେ ଭାଗ୍ୟ ସ୍ଥାନରେ ବକ୍ରି ଅଛି, ଚନ୍ଦ୍ର ସହିତ କଞ୍ଜକ୍ସନ୍ ଅଛି, ଶନି ଚନ୍ଦ୍ର କଞ୍ଜକ୍ସନ୍ ବିଷ ଯୋଗକୁ କ୍ରିଏଟ୍ କରେ, ଅଧିକା ଅସ୍ଥିରତା ରହୁଛି ମନ ଭିତରେ, ଅଧିକା ଶୀଘ୍ରତା ଆସିଯାଉଛି ଆପଣଙ୍କୁ। ଯାହା ବି ଡିସିସନ୍ ନେଉଛନ୍ତି ଦେଖି ଚାହିଁ ଡିସିସନ୍ ନିଅନ୍ତୁ, ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି, ଆପଣ ନିଜର ହିଁ ସିକ୍ରେଟ୍ ନିଜେ ଲିକ୍ କରୁଛନ୍ତି, ବହୁତ ସମୟରେ କିଛି ନା କିଛି କନଫ୍ୟୁଜନ୍ର ମଧ୍ୟ ଶିକାର ହେଉଛନ୍ତି, କିଛି ନା କିଛି ଡିସିସନ୍ ନେଇଯାଉଛନ୍ତି ବଡ଼ ଆକାରରେ, ଯେଉଁଟାକି ଲସ୍ ହେଇଯାଉଛି ଆପଣଙ୍କୁ, ନେଗେଟିଭ୍ ହେଇଯାଉଛି ଆପଣଙ୍କ ପାଇଁ। ବର୍ତ୍ତମାନ ସମୟ ଆପଣଙ୍କର ନେଗେଟିଭ୍ ଅଛି, କିନ୍ତୁ ଯାହା ବି ଆପଣ ଯିବାକୁ ଚାହୁଁଛନ୍ତି ଫ୍ୟୁଚର୍ରେ, ଫରେନ୍କୁ ଯିବା ପାଇଁ ଚାହୁଁଛନ୍ତି, ଯାଇପାରିବେ ଆପଣ, ଆପଣଙ୍କ ଜାତକରେ ଯୋଗ ଅଛି। 17 ଜୁଲାଇ 2022 ପରେ ପରେ ବହୁତ ଭଲ ସମୟ ଅଛି ଆପଣଙ୍କୁ ଏବ୍ରୋଡ୍ ଯିବା ପାଇଁ, ଫରେନ୍ରେ ସର୍ଭିସ୍ କରିବା ପାଇଁ, ବହୁତ ଭଲ ଯୋଗ ରହୁଛି ଆପଣଙ୍କ ଜାତକରେ। କିନ୍ତୁ ମ୍ୟାରେଜ୍ ପାଇଁ ମଧ୍ୟ ଆପଣଙ୍କ ପ୍ରଶ୍ନ ରହୁଛି, ମ୍ୟାରେଜ୍ ହାଉସ୍ ଦେଖିବା, ସେଭେନ୍ଥ ହାଉସ୍ର ଲର୍ଡ଼ ବୃହସ୍ପତି, ଏଥିକାଲ୍ ପ୍ଲାନେଟ୍ ବୃହସ୍ପତି, ଯେହେତୁ 4th ହାଉସ୍ରେ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ସୂର୍ଯ୍ୟ ବୃହସ୍ପତିର କଞ୍ଜକ୍ସନ୍ ହେଉଛି, ବହୁତ ପଜିଟିଭ୍ ଅଛି ଆପଣଙ୍କ ମ୍ୟାରେଜ୍ ଲାଇଫ୍, ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ମିଳିପାରିବେ ପିଲାକୁ। କିନ୍ତୁ ବର୍ତ୍ତମାନ ସମୟ କିଛି ନା କିଛି ଲେଟ୍ ରହୁଛି, ଆଗକୁ ମ୍ୟାରେଜ୍ର ସମୟ ଅଛି, ମ୍ୟାରେଜ୍ ହେଇପାରିବ ଆପଣଙ୍କର। ବିଶେଷ କରି ଦେଖନ୍ତୁ 2023 ଫେବୃଆରୀ ପରେ ପରେ, 11 ଫେବୃଆରୀ 2023 ପରେ ପରେ ବହୁତ ଭଲ ସମୟ ଅଛି ଆପଣଙ୍କର, ମ୍ୟାରେଜ୍ ହେଇପାରିବ, ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହେଇପାରିବ। ମ୍ୟାରେଜ୍ ପାର୍ଟନର୍ ମଧ୍ୟ ସର୍ଭିସ୍ କରୁଥିବେ, ବହୁତ ଭଲ ଆଟିଚ୍ୟୁଡ଼୍ର, ବହୁତ ଭଲ ସ୍ୱଭାବର ମଧ୍ୟ ହେଇଥିବେ। ମ୍ୟାରେଜ୍ ପାଇଁ, ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ବର୍ତ୍ତମାନ ସମୟରେ ଆପଣ କରନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା ଆପଣ କରନ୍ତୁ, ବିଶେଷ କରି ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ ପ୍ରସାଦହୀନ ଭବିଷ୍ୟତି ନ ସଞ୍ଚୟ, ଏ ମନ୍ତ୍ରରେ ସମ୍ପୂର୍ଣ୍ଣ କରନ୍ତୁ ସପ୍ତଶତୀ ଚଣ୍ଡୀକୁ। ଯାହା ବି ଷ୍ଟ୍ରଗଲ୍ ଆସୁଛି ଆପଣଙ୍କୁ, ଯାହା ବି କରିବାକୁ ଚାହୁଁଛନ୍ତି ଫ୍ୟୁଚର୍ରେ, କାହିଁକିନା ବହୁ ସମୟରେ ବିଳମ୍ବର ଶିକାର ହେଉଛନ୍ତି ଆପଣ, ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିପାରୁନାହିଁ, ଅଧିକା ପରିଶ୍ରମ ଆପଣ କରୁଛନ୍ତି, କିନ୍ତୁ ପରିଶ୍ରମରେ ଯେଉଁ ଆପଣଙ୍କୁ ବହୁତ ସ୍ଲୋଲି ମିଳୁଛି, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ମଧ୍ୟ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଆପଣଙ୍କର ଫ୍ୟୁଚର୍ ପାଇଁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ମଧ୍ୟ ପିନ୍ଧନ୍ତୁ, ଜବ୍ ଷ୍ଟେବିଲିଟି ପାଇଁ, ପ୍ରମୋସନ୍ ପାଇଁ, ପୋଜିସନ୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲର୍ ଯୋଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? କୁହନ୍ତୁ, କା ବିଷୟ ଜାଣିବେ ଆପଣ? ନମସ୍କାର ନମସ୍କାର, ଆପଣ ଆପଣଙ୍କର ଟିଭିର ଭଲ୍ୟୁମ୍କୁ ମ୍ୟୁଟ୍ କରନ୍ତୁ ପ୍ରଥମେ। ହ୍ୟାଲୋ ସାର୍, ଆଜ୍ଞା କୁହନ୍ତୁ ପ୍ରଥମେ କା ବିଷୟ ଜାଣିବେ ଆପଣ? କାହା ବିଷୟରେ ଜାଣିବେ ଆପଣ, ଶୁଣିପାରୁଛନ୍ତି ମୋତେ? ଜନ୍ମ ତାରିଖ କୁହନ୍ତୁ। 2 ମେ 2005 ସମୟ କୁହନ୍ତୁ। 8:43 ସକାଳ କି ସନ୍ଧ୍ୟା? ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ କଟକ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଆଚ୍ଛା, କ'ଣ ପଢୁଛନ୍ତି ବର୍ତ୍ତମାନ? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ଜାଣିବାକୁ ଚାହୁଁଛନ୍ତି ପିଲାର ଫ୍ୟୁଚର୍ କେମିତି ହେବ, ଏଜୁକେସନ୍ କେମିତି କରିପାରିବ ପିଲା। ଲଗ୍ନ ରହୁଛି ମିଥୁନ ଲଗ୍ନ, ଯେହେତୁ ବାୟୁତତ୍ତ୍ୱ ଲଗ୍ନ ରହୁଛି, ଲଗ୍ନ ଉପରେ ବାୟୁ କାରାଗ୍ରହ ଶନିର ପ୍ରଭାବ ରହୁଛି, ପ୍ରତ୍ୟେକ ସମୟରେ ହେଲ୍ଥ ଇସ୍ୟୁ ଲାଗିକି ରହୁଛି ପିଲାକୁ, ଅଧିକା ଲେଜି ସ୍ୱଭାବ ରହୁଛି, ଅଳସ୍ୱାମୀ ଅଧିକା ରଖୁଛି ପିଲା, କନ୍ସେଣ୍ଟ୍ରେସନ୍ ମଧ୍ୟ ପ୍ରପର୍ଲି ରଖିପାରୁନାହିଁ, ଅଧିକା ଓଭର୍ କନ୍ଫିଡେନ୍ସ ଆସିଯାଉଛି, ମାନସିକ ଅସ୍ଥିରତା ଅଧିକା ରହୁଛି, ବଡି ପେନ୍, ଲେଜିନେସ୍, ନ୍ୟୁରୋଲୋଜିକାଲ ସମସ୍ୟା ଏବଂ ଥଣ୍ଡା ରିଲେଟେଡ଼୍ ପ୍ରୋବ୍ଲେମ୍ ପ୍ରତ୍ୟେକ ସମୟରେ ପିଲାକୁ ଲାଗିକି ରହୁଛି। ଯେତେବେଳେ ବି ଏକ୍ଜାମିନେସନ୍ ଲେଖିବାକୁ ଯାଉଛି, ହେଲ୍ଥ ଇସ୍ୟୁର ଶିକାର ହେଉଛି ପିଲା। ବର୍ତ୍ତମାନ ସମୟ ପିଲାର ନେଗେଟିଭ୍ ଅଛି, ବିଶେଷ କରି ହେଲ୍ଥକୁ ନେଇକି ଅଧିକା ଷ୍ଟ୍ରଗଲ୍ କରୁଛି ପିଲା, କିନ୍ତୁ ଆଗକୁ ବହୁତ ଭଲ ସମୟ ଆସୁଛି, ହେଲ୍ଥରେ ବହୁତ ଭଲ କରିପାରିବ ପିଲା, ଏଜୁକେସନ୍ ମଧ୍ୟ ବହୁତ ଭଲ କରିପାରିବ ପିଲା। 22 ଫେବୃଆରୀ 2023 ପରେ ପରେ ବହୁତ ଭଲ ସମୟ ଆସୁଛି ପିଲା ପାଇଁ, ପିଲାର ଫ୍ୟୁଚର୍ ପାଇଁ। ବର୍ତ୍ତମାନ ସମୟ ମଧ୍ୟ ଚାଲିଛି ଆପଣଙ୍କ ନେଗେଟିଭ୍, ଯେହେତୁ ହେଲ୍ଥ ଇସ୍ୟୁ ଲାଗିକି ରହୁଛି, ଗୋଟେ ପ୍ରତିକାର କରନ୍ତୁ ଆପଣ ଏଜୁକେସନ୍ ପାଇଁ, ଫ୍ୟୁଚର୍ ପାଇଁ ଏବଂ ହେଲ୍ଥ ପାଇଁ।
ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ। ଆପଣଙ୍କର ଏଜୁକେସନ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଯେହେତୁ ଆପଣଙ୍କ ରାଶି ରହୁଛି ମକର ରାଶି, ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟ ଲାଗିକି ରହୁଛି। ୟେସ୍ ନୋର କମ୍ବିନେସନ୍ ଅଧିକା ମଧ୍ୟ ଆସିଯାଉଛି। କରିବ କି କରିବ ନାହିଁ, ଡିସିସନ୍ ନେବ କି ନେବ ନାହିଁ, ଅଧିକା ଦ୍ୱନ୍ଦ୍ୱ ଆସିଯାଉଛି ପିଲା ଭିତରେ। ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ କନ୍ସେନଟ୍ରେସନ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲ ଏଭଏଡ୍ କରନ୍ତୁ। ୟେଲୋ କଲର୍, ଗ୍ରୀନ୍ କଲର୍, ସିଲଭର୍ କଲର୍ ଏବଂ ହ୍ୱାଇଟ୍ କଲର୍କୁ ଅଧିକା ପିନ୍ଧନ୍ତୁ। ବହୁତ ଭଲ ଫ୍ୟୁଚର୍ ରହିବ, ବହୁତ ଭଲ ସକ୍ସେସ୍ ମିଳିପାରିବ ପିଲାକୁ। ଆଉ ଜଣେ କଲର୍ ଜଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ ଆପଣ? ମୋ ଝିଅ ସୋନାଲି ବିଷୟରେ ଜାଣିବା ପାଇଁ ଚାହୁଁଛି। କୁହନ୍ତୁ ଝିଅଙ୍କ ତାରିଖ। ତାର ଡେଟ୍ ଅଫ୍ ବର୍ଥ ହେଉଛି 11/2/1997 ରାତି 11/2 ରାତି। ଧୀରେ ଧୀରେ କୁହନ୍ତୁ ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି। 11 ଫେବୃଆରୀ 11/2/1997 ଜନ୍ମ ସମୟ କୁହନ୍ତୁ। ରାତି 1:14 ସକାଳେ ହେଲେ କେତେ ତାରିଖ ରହୁଛି? 12 ତାରିଖ ହବ। ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ? ମୁଁ ତାର ଏ ବର୍ଷ ମ୍ୟାରେଜ୍ ହବ କି ନାହିଁ ଆଉ ତାର ଜବ୍ ବିଷୟରେ ଜାଣିବା ପାଇଁ। ଆଚ୍ଛା, କ'ଣ ପଢ଼ାପଢ଼ି କରୁଛନ୍ତି ସର୍ଭିସ ପାଇଁ? ସେ ଏମ୍କମ୍ କରିକି କମ୍ପ୍ଲିଟ୍ ହେଇ ପାଇଁ ପ୍ରିପେୟାର। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ଜାଣିବାକୁ ଚାହୁଁଛନ୍ତି ସର୍ଭିସକୁ ନେଇକି ଏବଂ ବିବାହକୁ ନେଇକି ଅଧିକା ଚିନ୍ତା କରୁଛନ୍ତି ଆପଣ। ଲଗ୍ନ ରହୁଛି ଆପଣଙ୍କର ବିଚା ଲଗ୍ନ, ଟେକ୍ନିକାଲ ଲଗ୍ନ ଆପଣଙ୍କର। ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ଉପରେ, ଯେହେତୁ ବକ୍ରି ଅଛି 11th ହାଉସ୍ରେ ଏବଂ ରାହୁ ସହିତ କଞ୍ଜକ୍ସନ୍ କରୁଛି। ରାହୁ ମଙ୍ଗଳ କଞ୍ଜକ୍ସନ୍ ଆପଣଙ୍କର ଅଙ୍ଗାର ଚୁପ୍କୁ କ୍ରିଏଟ୍ କରେ। ପ୍ରତ୍ୟେକ ସମୟରେ ମନ ଭିତରେ କିଛି ନା କିଛି ଏଗ୍ରେସନ୍ ରହୁଛି, କିଛି ନା କିଛି ଚିନ୍ତା ରହୁଛି। ଆପଣଙ୍କ ରାଶି ମଧ୍ୟ ରହୁଛି ମୀନ ରାଶି, ଯେହେତୁ ରେବତୀ ନକ୍ଷତ୍ର ମୀନ ରାଶି ରହୁଛି ଆପଣଙ୍କର 27/12। ଯେହେତୁ ମୀନ ରାଶିର ଲର୍ଡ଼ ବୃହସ୍ପତି, ହେଲ୍ଥର କାରାଗ୍ରହ ବୃହସ୍ପତି, ଏଜୁକେସନ୍ର କାରାଗ୍ରହ ମଧ୍ୟ ବୃହସ୍ପତି, ଥାର୍ଡ଼ ହାଉସ୍ରେ ନିଚ ଅଛି ବୃହସ୍ପତି, ବୁଧ, ଶୁକ୍ର ଏବଂ ସୂର୍ଯ୍ୟର କଞ୍ଜକ୍ସନ୍ ରହୁଛି। ସେଥିପାଇଁ ଅଧିକା ଷ୍ଟ୍ରଗଲ୍ କରୁଛି ପିଲା। ପ୍ରତ୍ୟେକ ସମୟରେ ମାନସିକ ସ୍ଥିତିକୁ ନେଇକି ମଧ୍ୟ ଷ୍ଟ୍ରଗଲ୍ ହେଉଛି, କନ୍ଫ୍ୟୁଜନ୍ର ଶିକାର ହେଉଛି, କରିବ କି କରିବ ନାହିଁ, ଅଧିକା ଦ୍ୱନ୍ଦ୍ୱ ଆସିଯାଉଛି ପିଲାକୁ। ଅପରଚ୍ୟୁନିଟିର ମଧ୍ୟ ଫାଇଦା ପିଲା ନେଇପାରୁନାହିଁ, ପ୍ରତ୍ୟେକ ସମୟରେ ସନ୍ଦେହ ମଧ୍ୟ ବୃଦ୍ଧି ପାଉଛି ପିଲାର। ନେଗେଟିଭ୍ ରହୁଛି ପେଟ ରିଲେଟେଡ୍ ପ୍ରୋବ୍ଲେମ୍, ପ୍ରତ୍ୟେକ ସମୟ ଲାଗିକି ରହୁଛି, ଅଧିକା ଜଏଣ୍ଟ ପେନ୍ ମଧ୍ୟ ଆସିଯିବ ପିଲାକୁ, ଅଧିକା ଲେଜିନେସ୍ ପିଲା ଭିତରେ ରହିବ, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ମଧ୍ୟ ଆସିଯାଉଛି, ଅଧିକା ହେଲ୍ଥ ଇସ୍ୟୁ ଫେସ୍ କରିବ ପିଲା ଲାଇଫ୍ରେ। ଜାତକରେ ଯେହେତୁ କାଳ ସର୍ପ ଦୋଷ ଅଛି, ଅଧିକା ମାନସିକ ସ୍ଥିତି ମଧ୍ୟ ଖରାପ କରୁଛି, ବିଶେଷ କରି ବର୍ତ୍ତମାନ ସମୟରେ ଶୁକ୍ରରେ ଶନି ବର୍ତ୍ତମାନ ଚାଲିଛି, ଯେଉଁଟାକି ନେଗେଟିଭ୍ ଚାଲିଛି ଆପଣଙ୍କ ପାଇଁ। 11 ଜୁଲାଇ 2023 ପର୍ଯ୍ୟନ୍ତ ଅଧିକା ହେଲ୍ଥ ଇସ୍ୟୁ ଆପଣ ଫେସ୍ କରିବେ। ସମୟ ସମୟରେ ଆକସ୍ମିକ ଭାବରେ କିଛି ନା କିଛି ହେଲ୍ଥ ଇସ୍ୟୁ ଆସିଯିବ ଆପଣଙ୍କ ପାଇଁ। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ ଆପଣ କରନ୍ତୁ। ରୁଦ୍ରାଭିଷେକରେ ବିଶେଷ କରି ରୋଗାନ ଶେଷାନ ନପହଂସି ତୁଷ୍ଣା ରୁଷ୍ଟା ତୁକାମାନ ସକଲାନ ଅଭିଷ୍ଟାନ ତୁମାଶ୍ରିତାନମ ନବିପନ୍ନରାଣମ ତୁମାଶ୍ରିତା ହ୍ୟା ଶ୍ରେୟତାମ ପ୍ରୟନ୍ତି। ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ। ଅଷ୍ଟଥାଇରେ ଯାହା ବି ହେଲ୍ଥ ଇସ୍ୟୁ ଆସୁଛି, ଯାହା ବି କନ୍ସେଣ୍ଟ୍ରେସନ୍ ଅଭାବ ରଖୁଛି, ବହୁତ ଭଲ ହେଇପାରିବ, ବହୁତ ଭଲ ସର୍ଭିସ୍ର ଅପରଚ୍ୟୁନିଟି ମଧ୍ୟ ପିଲାକୁ ମିଳିପାରିବ। ଦେଖନ୍ତୁ 2022 ଜୁନ୍ ପରେ ପରେ 17 ଜୁନ୍ 2022 ପରେ ପରେ ସର୍ଭିସ୍ ପାଇପାରିବ। ମ୍ୟାରେଜ୍ ପାଇଁ ମଧ୍ୟ କିଛି ନା କିଛି ବିଳମ୍ବ ରହୁଛି, ଯାହା ବି ପ୍ରସ୍ତାବ ଆପଣ ଦେଖୁଛନ୍ତି ପ୍ରପର୍ଲି ପ୍ରସ୍ତାବ ଆପଣଙ୍କୁ ଆସିପାରୁନାହିଁ, ବିଳମ୍ବ ହେଇଯାଉଛି। ସେଥିପାଇଁ ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଅଛି ଆପଣଙ୍କୁ। 2023 ଅକ୍ଟୋବର ପରେ ପରେ 10 ଅକ୍ଟୋବର 2023 ପରେ ପରେ ଆପଣଙ୍କର ମ୍ୟାରେଜ୍ ହେଇପାରିବ। ମ୍ୟାରେଜ୍ ପାର୍ଟନର୍ଙ୍କ ସ୍ୱଭାବ ମଧ୍ୟ ବହୁତ ପଜିଟିଭ୍ ରହିବ। ମ୍ୟାରେଜ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାପିୟର୍ ପିନ୍ଧନ୍ତୁ। ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କ ହେଲ୍ଥ ପାଇଁ ବହୁତ ପଜିଟିଭ୍ ରହିବ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି, ବିଶେଷ କରି ଦେଖୁଛନ୍ତି ବୈବାହିକ ଦାମ୍ପତ୍ୟ ଜୀବନରେ ବିଶେଷ କରି ସମସ୍ୟା ଆସିଯାଉଛି। କାହିଁକିନା ଯେତେବେଳେ ଆପଣ ମ୍ୟାରେଜ୍ କରୁଛନ୍ତି, ମ୍ୟାରେଜ୍ ପରେ ଅଧିକା ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି। ବିଶେଷ କରି ଦେଖାଯାଉଛି ମାନସିକ ମତଭେଦ, ମତାନ୍ତର ମନାନ୍ତର ଲାଗିକି ରହୁଛି ଆପଣଙ୍କ ଭିତରେ। କାହିଁକିନା ଆପଣ ଯାହା ବି ଚିନ୍ତା କରୁଛନ୍ତି, ଆପଣଙ୍କ ଲାଇଫ୍ ପାର୍ଟନର୍ ଅପୋଜିଟ୍ ଚିନ୍ତା କରୁଛନ୍ତି, ଆପଣଙ୍କୁ ପ୍ରପର୍ଲି ସପୋର୍ଟ କରୁନାହାନ୍ତି, ବହୁ ସମୟରେ ଆପଣଙ୍କ ମାନସିକ ସ୍ଥିତି ମଧ୍ୟ ଖରାପ ରହୁଛି। ସେଥିପାଇଁ ଦେଖନ୍ତୁ କ'ଣ ଜାତକରେ ଯୋଗ ଅଛି, ଯେତେବେଳେ ଆପଣ ମ୍ୟାରେଜ୍ ପାଇଁ ଦେଖୁଛନ୍ତି, ମ୍ୟାରେଜ୍ ପାଇଁ ମ୍ୟାଚିଂ କରୁଛନ୍ତି, କମ୍ଫର୍ଟେବିଲିଟି ଦେଖନ୍ତୁ, ମ୍ୟାଚିଂ କରୁଛନ୍ତି ଠିକ୍, ଅଷ୍ଟମେଳାପ କରୁଛନ୍ତି ଠିକ୍, ଅଧିକା ପଏଣ୍ଟ ଆସିବା ମଧ୍ୟ ବହୁତ ପଜିଟିଭ୍। କିନ୍ତୁ ପଏଣ୍ଟ ଆସିଗଲା ପରେ ମଧ୍ୟ ଦେଖନ୍ତୁ ସେକେଣ୍ଡ ଥିଙ୍ଗସ୍,
ବିଶେଷ କରି ଲଗ୍ନର ଦେଖନ୍ତୁ କମ୍ଫର୍ଟେବିଲିଟି, ଲଗ୍ନର ମ୍ୟାଚିଂ ଦେଖନ୍ତୁ ଆପଣଙ୍କର ଲଗ୍ନର ମ୍ୟାଚିଂ କେତେ ପଜିଟିଭ୍ ରହୁଛି, ଯାହା ସହିତ ମ୍ୟାରେଜ୍ର ପ୍ରପୋଜାଲ୍ ଆସିଛି। କାହିଁକିନା ଲଗ୍ନ ଆପଣଙ୍କର ସ୍ୱଭାବ, ଆପଣଙ୍କର ଚରିତ୍ର, କେମିତି ବ୍ୟକ୍ତି ବିଶେଷ ରହୁଛନ୍ତି ଆପଣ, କେତେ ଆପ୍ରିସିଏସନ୍ ମିଳୁଛି ସମାଜରୁ ଏବଂ ପରିବାରରୁ ଆପଣଙ୍କୁ। ଯଦି ଆପଣଙ୍କ ଲଗ୍ନ ଷ୍ଟ୍ରଙ୍ଗ୍ ଅଛି, ଲାଇଫ୍ ପାର୍ଟନର୍ଙ୍କ ଲଗ୍ନ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ବହୁତ ଭଲ ରହିବ ଆପଣଙ୍କର ଚାରିତ୍ରିକ ଦୃଷ୍ଟିକୋଣରୁ ଉଭୟଙ୍କ ସ୍ୱଭାବ। ଯଦି ସେକେଣ୍ଡ ହାଉସ୍ ଆପଣଙ୍କର ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣଙ୍କର ପରିବାର ସେକେଣ୍ଡ ହାଉସ୍, ଆପଣଙ୍କର ପରିବାର ବହୁତ ଭଲ ପରିବାର, ବହୁତ ଭଲ ସଂସ୍କାରିତ ପରିବାରରୁ ଆପଣ ବିଲଙ୍ଗ୍ସ କରନ୍ତି। କିନ୍ତୁ ଆପଣଙ୍କ ଲାଇଫ୍ ପାର୍ଟନର୍ ମଧ୍ୟ ଦେଖନ୍ତୁ ତାଙ୍କର ସେକେଣ୍ଡ ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି, କେତେ ଶୁଭଗ୍ରହଙ୍କ ପ୍ରଭାବ ରହୁଛି। ଯଦି ଅଧିକା ଶୁଭଗ୍ରହଙ୍କ ପ୍ରଭାବ ରହୁଛି, ବିଶେଷ କରି ବୃହସ୍ପତିର, ତାହେଲେ ବହୁତ ଭଲ ସଂସ୍କାରିତ ଘର ମଧ୍ୟ ତାଙ୍କର, ସଂସ୍କାରିତ ଫ୍ୟାମିଲି ମଧ୍ୟ ତାଙ୍କର, ଏବଂ ଆପଣଙ୍କୁ ପ୍ରତ୍ୟେକ ସମୟରେ ସପୋର୍ଟ କରିବେ। ସେ ମ୍ୟାରେଜ୍ ପରେ ବହୁତ ଭଲ ଫିନାନ୍ସିଆଲ୍ ଗ୍ରୋଥ୍ ଆପଣଙ୍କୁ ମିଳିପାରିବ। ଏସବୁ ଜିନିଷକୁ ଦେଖନ୍ତୁ, ବିଶେଷ କରି କମ୍ଫର୍ଟେବିଲିଟିକୁ ବିଶେଷ କରି ଦେଖନ୍ତୁ, ମ୍ୟାଚିଂକୁ ବିଶେଷ କରି ଦେଖନ୍ତୁ, ହାଉସ୍ ସହିତ ହାଉସ୍ର ମ୍ୟାଚିଂ, ସ୍ୱଭାବ ସହିତ ସ୍ୱଭାବର ମ୍ୟାଚିଂ, ଏସବୁକୁ ବିଶେଷ କରି ଦେଖିସାରିଲା ପରେ ଆପଣ ଡିସିସନ୍ ନିଅନ୍ତୁ କେମିତି ମ୍ୟାରେଜ୍ କରିବେ, କାହା ସହିତ ମ୍ୟାରେଜ୍ କଲେ ଆପଣଙ୍କର ଫ୍ୟୁଚର୍ ବହୁତ ଭଲ କଟିପାରିବ, ମ୍ୟାରେଜ୍ ଲାଇଫ୍ରେ ସୁଖ ଶାନ୍ତି ମିଳିପାରିବ ଆପଣଙ୍କୁ। କାହିଁକିନା ମ୍ୟାରେଜ୍ ଲାଇଫ୍ରେ ଯଦି କିଛି ସମସ୍ୟା ଆସିଯାଉଛି, ତାହେଲେ ଫ୍ୟୁଚର୍ରେ ଅଧିକା ଷ୍ଟ୍ରଗଲ୍ କରିବେ, ଅଶାନ୍ତି ଭିତରେ ଗତି କରିବେ ଆପଣ। ସେଥିପାଇଁ ବିଶେଷ କରି ଦେଖନ୍ତୁ ଜାତକରେ କ'ଣ ଯୋଗ ଅଛି, ଆସନ୍ତାକାଲି ଆଲୋଚନା କରିବା ବିବାହ ଉପରେ, ବିଶେଷ କରି ଦେଖିବା ଅନ୍ୟ କ'ଣ ଯୋଗ ରହୁଛି। ଆଜି ସମୟ ହୋଇଛି, ରହୁଛି, ନମସ୍କାର।